Audio Jungle. Audio Jungle. ଜୁଲାଇ ମାସ 11 ତାରିଖ ମଙ୍ଗଳବାର। ଆଜି ଗୋଟିଏ ପକ୍ଷେ ବନ୍ୟା ଏବଂ ଆଉ ଗୋଟିଏ ପକ୍ଷେ ମରୁଡ଼ି। ଏପଟେ ଓଡ଼ିଶାରେ ପାଣି ଚାଷ ବିପଦ ହେଲାଣି। ନିଅଣ୍ଟିଆ ବର୍ଷା। ଏବେ ପାଣିପାଗ ବିଭାଗ କହୁଛି 5ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ତେବେ ଆସନ୍ତୁ ନଜର ପକାଇବା ଚାଷ ଭାଇଙ୍କ କ'ଣ ରହିଛି ପାଣିପାଗ ବିଭାଗ ଅପଡେଟ୍ ଏବଂ ତାହା ସହିତ ଆଜି ରାଜ୍ୟରେ କେତୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଅଲ୍ પર କ୍ଲିକ୍ କରିଦିଅନ୍ତୁ। ତେବେ ସେପଟେ ଉତ୍ତର ଭାରତରେ ବନ୍ୟା, ଏପଟେ ଓଡ଼ିଶାରେ ମରୁଡ଼ି। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଆଉ ଦିଲ୍ଲୀ ଆଦି ସ୍ଥାନରେ ରହିଛି ପ୍ରବଳ ବର୍ଷାର ହେବାର ସମ୍ଭାବନା। ଆଉ ଗୋଟିଏ ପଟେ ଓଡ଼ିଶାର ସାମ୍ନାକୁ ଆସିଛି ସାଂଘାତିକ ବିପଦ। 13ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଥିଲା ବେଳେ 8ଟି ଜିଲ୍ଲାରେ ନିଉଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଆଉ ଆଗାମୀ ଦିନରେ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଏହାରି ଭିତରେ ପାଣିପାଗ ବିଭାଗ କହିଛି ଆଗାମୀ ଦିନରେ ବଢ଼ିପାରେ ବର୍ଷାର ପାଣିପାଗ। ଏପଟେ କମ୍ ବର୍ଷା ପାଇଁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଜମି ଶୁଖିଲା ପଡ଼ିଛି। ଆଉ ବର୍ଷା ଅଭାବର ସାଂଘାତିକ ସୃଷ୍ଟି କରିଲାଣି। ଆଉ ଆଗାମୀ ଦିନରେ ବର୍ଷା ନହେଲେ ମରୁଡ଼ି ବି ଦେଖାଦେବ ଆଶଙ୍କା ପ୍ରକାଶ ପାଇଛି। ଏପଟେ ପାଣିପାଗ ବିଭାଗ ଆକଳନ ଅନୁସାରେ କେତେକ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆଉ ତାପମାତ୍ରା ଏବଂ ଗୁଳୁଗୁଳି ଜାରି ରହିବ। ଆକାଶ ମେଘାଚ୍ଛନ୍ନ ରହିବ କିନ୍ତୁ ବର୍ଷା ହେବ ନାହିଁ। ଆଉ ଜୁଲାଇ 18 ତାରିଖରେ ଓଡ଼ିଶାରେ ସଂଲଗ୍ନ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଓଡ଼ିଶାରେ ସ୍ଥଳଭାଗ ଆଡ଼େ ଆସିପାରେ। ଆଉ ଏହାଦ୍ୱାରା 19 ତାରିଖରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ହୁଏତ ଚାଷ କାମକୁ ଆଗେଇବ। ଏପଟେ ଆଜି ପାଇଁ ରାଜ୍ୟରେ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ରଖିଛି ପାଣିପାଗ ବିଭାଗ। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା ଆଉ ଗଜପତି। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ।